ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ହୁକ୍ ଘର କରି ଶିଖିବା। ତ ଚାଲନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆମେ ସୂତାକୁ ଡବଲ୍ ଫୋଲ୍ଡ କରି କରି ଛୁଞ୍ଚିରେ ପୂରେଇବା। ବର୍ତ୍ତମାନ ଦେଖନ୍ତୁ, ଏହା ଆମର 4 ଫୋଲ୍ଡ ହେଇଯାଇଛି। ଏବେ ଆମେ ଏଥିରେ ଗଣ୍ଠି ଦେବା। ହୁକ୍ ଘର କରିବା ପାଇଁ ମୁଁ ଗୋଟିଏ ଛୋଟିଆ କପଡ଼ାଟିଏ ନେଇଛି। ତ ଏବେ ଦେଖନ୍ତୁ, ପ୍ରଥମେ ଆମେ ପଛପଟୁ ତାକୁ ଛୁଞ୍ଚିକୁ ଗଳେଇବା ଏବଂ ତାପରେ ଟିକେ ଛାଡ଼ିକରି ଆଉ ଗୋଟେ ଜାଗାରେ ଗଳେଇବା। ପୁଣି ଯେଉଁଠୁ ଆରମ୍ଭ କରିଥିଲେ ସେ ପାଖରେ ପଛପଟୁ ଆମେ ତାକୁ ଗଳେଇବା। ଆଉ ଉପରେ ମଧ୍ୟ ସେହିପରି ଯେଉଁଠି ଗଳେଇଥିଲେ ସେଇଠାରେ ହିଁ ଗଳେଇବା। ସେମିତି 2ଥର ଆମେ କରିବା। 2ଥର କଲା ପରେ ଛୁଞ୍ଚିକୁ ଆମେ ପୁରା କାଢ଼ିବା ଏବଂ ସେ ଯେଉଁ ହଲ୍ ହେଇଗଲା ମଝିରେ ସେଇଠି ଛୁଞ୍ଚି ରଖିବା। ଏବେ ଦେଖନ୍ତୁ, ଆମେ ଛୁଞ୍ଚି ତଳ ଯେଉଁ ସୂତାଟିକୁ ଛୁଞ୍ଚିର ବାଁ ଦେଇକି ତାକୁ ଡାହାଣ ପଟେ ବୁଲେଇବା ଆଉ ଟାଣିବା। ଦେଖନ୍ତୁ ତ, ସେଇଟା ସବୁବେଳେ ଛୁଞ୍ଚିର ବାମ ପଟୁ ଡାହାଣକୁ ଯିବ ଆଉ ଟାଣାଯିବ। ତ ସବୁବେଳେ ଚେଷ୍ଟା କରିବେ ସୂତାଟିକୁ ଏକା ପ୍ରକାର, ମାନେ ଗୋଟେ ସାଇଡ଼ରୁ ହିଁ ଯେମିତି ବୁଲାଯାଉ ଏବଂ ଟାଣାଯାଉ, ଯାହାଦ୍ୱାରା ଆମର ହୁକ୍ ଘରଟି ବହୁତ ସୁନ୍ଦର ହୋଇଥାଏ। ତାପରେ ଏବେ ଦେଖ ଫ୍ରେଣ୍ଡସ୍, ଏଇଠି ଟାଣିଲା ବେଳେ ଥରେ ଥରେ ଆମର ଆଗ ପଛ ହେଇଯାଏ ସୂତା, ସେଥିପାଇଁ ଏଇଠି ଥରେ ଥରେ ଉପରକୁ ଉଠିଯାଏ। ତ ଆକୁ କ'ଣ କରିବେ ନା, ଦୁଇ ପ୍ରସ୍ତ କରି କରି ଟାଣିଦେବେ। ଟାଣି ଦେଲା ବେଳକୁ ଯେଉଁଟା ଆମର ଉଠି ଯାଇଥାଏ ସେଇଟା ଆମର ଠିକ୍ ହେଇଯାଏ। ଏବେ ଆମର ହେଇଯାଇଛି। ଏବେ ଆମେ ସେଇଠି ଛୁଞ୍ଚିକୁ ଗୋଳେଇ ଦେବା ଶେଷ ଥର ପାଇଁ କରି। ଏବେ ଭିତର ପଟେ ଆମେ ଗଣ୍ଠି ଦେଇଦେବା। ଦେଖନ୍ତୁ ଗଣ୍ଠିଟା। ଏଇଟା ହେଲା ଆମର ଟାଇଟ୍ ଗଣ୍ଠି, ଯେଉଁଟା ଖୋଲି ନଥାଏ। ଏବେ ଦେଖନ୍ତୁ ଆମର ହୁକ୍ ଘରଟି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବ।